ପୁରୀରେ ଦୋଳୋତ୍ସବ ପାଳିତ ଫଗୁ ଏବଂ ଅବିରରେ ରଙ୍ଗୀନ ହୋଇଛି ସାରା ପରିବେଶ। ଗୋପାଳମାନେ ଉତ୍ସାହର ସହିତ ପାଳନ କରିଛନ୍ତି ଦୋଳୋତ୍ସବ। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମାକାନ୍ତ ଡାଙ୍ଗୁଆ। ପୁରପଲ୍ଲୀରେ ଆଜି ଦୋଳ ଉତ୍ସବ ପାଳନ ହେଉଛି, ଯୋଉ ପାଳନକୁ ନେଇକି ଏବଂ ଗୋପାଳ ମାନଙ୍କର ଏଇ ଯୋଉ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଆସନ୍ତୁ ବୁଝିବା ବାସୁଦେବପୁର କେମିତି ମାହୋଲ ଅଛି, ଗୋପାଳ ସମ୍ପ୍ରଦାୟର ଲୋକମାନେ କେମିତି ପାଳନ କରୁଛନ୍ତି ଏବଂ କେମିତି ଉତ୍ସବ ମନାଉଛନ୍ତି। ବାଡିଖାଲ ଠାରୁ ଆରମ୍ଭ କରି କୁମ୍ଭପଡା ପର୍ଯ୍ୟନ୍ତ କେମିତି ଆପଣ ଏଇ ଉତ୍ସବକୁ ମନାଉଛନ୍ତି? ଯାଦୁ ମାନଙ୍କର ଏଇଟା ତ ବଡ ପର୍ବ, ଯାହା ଫଳରେ କି ଆମେ ମାନେ ବିଫୋର ମ୍ୟାରେଜ ଏନ୍ଜୟ କରୁଥିଲୁ, ଆଫ୍ଟର ମ୍ୟାରେଜ ବି ଆମେ ରହିପାରୁନୁ, ଏନ୍ଜୟ କରିବାକୁ ପଳେଇ ଆସୁଛୁ। ବହୁତ ଦୂରରେ ରହିଲେ ବି ଏଠି ଯୋଉ ବର୍ଷର ଥରେ ଉତ୍ସବ ହୁଏ, ଆମେ ଏଠି ବହୁତ ସାଙ୍ଗସାଥି ପୁରୁଣା ସାଙ୍ଗ ମାନଙ୍କୁ ଭେଟୁ, ଭାଇ ଭଉଣୀ ସମସ୍ତେ। ଉତ୍ସବର ଯୋଉ ସାଙ୍ଗସାଥି ସହିତ ବହୁତ ଲୋକମାନଙ୍କୁ ଭେଟନ୍ତି, କେମିତି ୟାକୁ ଦେଖୁଛନ୍ତି ଉତ୍ସବ ମନାଉଛନ୍ତି? এটা তো ବହୁତ ଏନ୍ଜୟ କରାହଉଛି, ଯେହେତୁ ଏଟା ଗୋପାଳ ମାନଙ୍କର ସବୁଠୁ ବଡ ପର୍ବ। ଏଟା ମାନେ ଓଡିଶାରୁ ନେଇକି ଗାଁରେ ନେଇ ସାରା ଭାରତରେ ଏଇ ପର୍ବଟା ପାଳନ କରାହଉଛି। ତା ପରିବର୍ତ୍ତେ ଏଟା ବି ଗୌଡ ମାନଙ୍କର ଯେହେତୁ ବଡ ପର୍ବ, ଏଠି ସାଙ୍ଗସାଥି ଏକଜୁଟ ହଉଛୁ, ବହୁତ ପୁରୁଣା ସାଙ୍ଗକୁ ବି ଦେଖା ଯାଉଛି, ଯାହା ଫଳରେ ଆମେ କଣ ପୁରୁଣା ସ୍ମୃତି ସବୁ କିଛି ଏଇ ମେଳାରେ ହିଁ ବା ଏଇ ପର୍ବରେ ହିଁ ଆମେ ପାଇପାରୁଛୁ। ପୁରୁଣା ସ୍ମୃତିକୁ ଏଠି ମନେ ପକାଉଛନ୍ତି। ଆଜି ଯୋଉ ଏଇ ଯୋଉ କୁମ୍ଭ ବୁଡେଇଛନ୍ତି, କୁମ୍ଭର କେମିତି ଉପାସ ରହିଛନ୍ତି, ଦିନ ଯାକ କଣ କାର୍ଯ୍ୟକ୍ରମ ରହିଛି? ଆଜି ଦିନ ଯାକ ଆମେ ନ ଖାଇଛୁ, ଆମର ଚୁଲି ବି ଜଳେ ନାହିଁ, ଯାହା ବି ଯେ ପଣା ଖାଇକି ରହେ। ଦ୍ୱିତୀୟତଃ କୁମ୍ଭପୋଡା ଯେତେ ଆନନ୍ଦ ହେଲେ ବି ଆମେ କଣ କରୁ, ଏଇ ଦିନ ମାନଙ୍କରେ ଗୋମାତାକୁ ଆମେ ଯାଇକି ପୂଜା କରୁ। ଗୋମାତାଙ୍କୁ ଯାଇକି ଫୁଲ ଅଭିର ଏବଂ ପିଠା ଦେଇକି ତାଙ୍କୁ ପୂଜା କରୁ। ଘରେ ବି ଏବେ କୁମ୍ଭ ଯାଇକି ପହଞ୍ଚିଲା ପରେ ରୋଷେଇ ଆରମ୍ଭ ହବ। ଗୋଟେ ଧୁମଧାମରେ ଯୋଉ ବନ୍ଧୁ ବାନ୍ଧବ ଆମେ ପାଖାପାଖି ସବୁ ନିମନ୍ତ୍ରଣ କରିଥିବୁ, ଧୁମଧାମରେ ଏକ ହିଁ ପାଳନ କରିବୁ। ଆଉ ଏଇ ଦିନ ଯାକ ଉପାସ ରହି ନିଷ୍ଠାର ସହିତ ପାଳନ କରନ୍ତି ଏବଂ ଗୋମାତାଙ୍କୁ ମଧ୍ୟ ପୂଜା କରନ୍ତି। ଆଜି ଆପଣ ଆସିଛନ୍ତି ଯୋଉ ଦେଖିବା ପାଇଁ ଉତ୍ସବ ଦୋଳକୁ, କେମିତି କରୁଛନ୍ତି? ମୁଁ ରାଉରକେଲାରୁ ଆସିଛି, ମୁଁ କେବେ ଏଇଟା ଦେଖିନଥିଲି। ଏ ଉତ୍ସବଟା ଏତେ ସୁନ୍ଦର ଲାଗୁଛି ଆଉ ଏତେ ବଢିଆ ଲାଗୁଛି ମତେ। ମୁଁ ଫାର୍ଷ୍ଟ ଟାଇମ ଦେଖି ମତେ ବହୁତ ଆନନ୍ଦ ଲାଗୁଛି। ଏଇଟା ଆମର ହୋଲିଟା ଆମର ଓଡିଶାରେ ବହୁତ ବଡ ଉତ୍ସବ, ଆକୁ ଆମେ ବହୁତ ଖୁସିର ସହିତ ଧୁମଧାମରେ ପାଳନ କରୁଛୁ। ଆଉ ଗୋପାଳ ମାନଙ୍କର ଏଇ ଯୋଉ ପର୍ବଟା, ଏଇଟା ବହୁତ ବହୁତ ଭଲ ପର୍ବଟା, ବହୁତ ଭଲ ପର୍ବ ଏବଂ ଦୂର ଦୂରାନ୍ତର ମଧ୍ୟ ଆସୁଛନ୍ତି। ସମସ୍ତେ ଉତ୍ସାହର ସହିତ ମନାଉଛନ୍ତି। ଭବାନୀ ବେହେରାଙ୍କ ସହିତ ରମାକାନ୍ତ ଡାଙ୍ଗୁଆ, ନ୍ୟୁଜ୍ ଅଲ୍ ଓଡ଼ିଶା।